ଚଣା ଭଜା, ଭାତ ରୁଟି ପରଟା ଯାହା ସହିତ ଖାଇଲେ ବି ଆସିବ ମଜା। ଖାସ କରିକି ପଖାଳରେ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଆପଣମାନେ ଯଦି ଚାହିଁବେ ମୁଢ଼ି ସହିତ ମଧ୍ୟ ଗୋଳେଇକି ଏଇଭଳି ଚଣା ଭଜା ଖାଇପାରିବେ। ନମସ୍କାର, ମୁଁ ପ୍ରିନ୍ସି, ଆଉ ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମଟର ଚଣାର ଗୋଟେ ସିମ୍ପଲ୍ ଆଉ ସ୍ୱାଦିଷ୍ଟ ରେସିପି ସେୟାର୍ କରିବି। ଆଉ ଗୋଟେ ଛୋଟ ସିକ୍ରେଟ୍ ମଧ୍ୟ ଅଛି ଏଇଥିରେ, ତ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିକି ଦେଖିବେନି, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖନ୍ତୁ। ମୁଁ ମଝିରେ କହୁଥିଲେ କିମ୍ବା କେତେବେଳେ ଗୋଟେ ତ ବତେଇବି କେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟା ବ୍ୟବହାର କଲେ ଏ ଚଣା ଭଜାର ଟେଷ୍ଟଟା ଆହୁରି ଟିକିଏ ଭଲ ହୋଇଥାଏ। ତ ଚାଲନ୍ତୁ ଆମ ରେସିପିଟା ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ମୁଁ ମଟର ଚଣାକୁ 8-10 ଘଣ୍ଟା ଖଣ୍ଡେ ରାତିରେ ପାଣିରେ ବତୁରେଇକି ରଖିଥିଲି, ଆଉ ଆଳୁକୁ ଏମିତି ସରୁ ସରୁ କରି ଲମ୍ବ କରିକି କାଟିଦେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇଟା ବସାଇ ଦେଇଥିଲି, କଡ଼େଇଟା ପୁରା ଭଲ ଭାବରେ ତାତି ଯାଇଛି। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି ଆଜିର ରେସିପି ପାଇଁ, ଆପଣମାନେ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ତେଲ ଏଠି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଏଇଠି କିଛି ଜିରା ଫୁଟଣ ପକାଉଛି, ଆଉ ଜିରାଟା ପୁରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି ଗୋଟେ ଶୁଖା ଲଙ୍କା ପକାଉଛି। ତାପରେ ବର୍ତ୍ତମାନ ମୁଁ ଏଠି କିଛି ପିଆଜ କଟା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ କଟା ପକାଉଛି, ଏବଂ ଆକୁ ଭଲ ଭାବରେ ଟିକିଏ ଟମାଟୋଟା ଯେମିତି ସିଝିଯିବ ଏବଂ ପିଆଜଟା ଟିକିଏ ହାଲକା ବ୍ରାଉନ୍ ହେବ ସେତିକି ପର୍ଯ୍ୟନ୍ତ ମୁଁ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବି। ଜମାରୁ ବି ସ୍କିପ୍ କରିବେନି, ଭଲ ଭାବରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଦେଖନ୍ତୁ। ଆଉ ଏହି ଶୈଳୀରେ ଆପଣମାନେ ବି ଥରେ ମଟର ଚଣାର ଭଜା କରିକି ଖାଆନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି ଲାଗେ। ଆଉ ମୋର ଗୋଟେ ଅନୁରୋଧ କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥି ପରିବାରରେ ସେୟାର୍ ମଧ୍ୟ କରିବେ। ତାପରେ ପିଆଜ ଟମାଟୋଟା ଟିକିଏ ହାଲକା ଭାଜି ହୋଇଗଲା ପରେ ମୁଁ ଏଠି ମୋର ଆବଶ୍ୟକ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଏବଂ ତାପରେ ମୁଁ ଏଇଠି କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ସବୁ ଗୁଣ୍ଡ ଆପଣ ଦେଖୁଛନ୍ତି ମୁଁ ଏଇଟା ନିଜେ ହାଲକା ରୋଷ୍ଟ କରିକି ପାଉଡ଼ର ଫର୍ମକୁ ଆଣିଥିଲି। ତ ଏସବୁ ଗୁଣ୍ଡ ପକାଇଲା ପରେ ମୁଁ ଭଲ ଭାବରେ ଟିକିଏ କଷି ନେବି ଏଇ ଯେଉଁ ପିଆଜ ଟମାଟୋ ମସଲାକୁ। ଦେଖନ୍ତୁ ପିଆଜ ଟମାଟୋଟା ପୁରା ଭଲ ଭାବରେ ଏମିତି ସିଝିଗଲା ପରେ ମୁଁ ଏଠି କିଛି କସ୍ତୁରୀ ମେଥି ପକାଉଛି, ଆଉ କସ୍ତୁରୀ ମେଥି ପକାଇବା ଦ୍ୱାରା ଆମର ଚଣା ଭଜାର ଟେଷ୍ଟ ଆଉ ତା'ର ସ୍ମେଲ୍ ବି ବହୁତ ଭଲ ହୋଇଥାଏ। ତ ଆମର ଭଜା ରେଡ଼ି ହୋଇଗଲାଣି, ଟମାଟୋ ପିଆଜ ପୁରା ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମଟର ବତୁରେଇକି ରଖିଥିଲେ ଆଉ ଆଳୁ କାଟିକି ରଖିଥିଲେ ତାକୁ ପକାଇବା, ଏବଂ ତାକୁ ଭଲ ଭାବରେ ଟିକିଏ ଗୋଳେଇ ଦେଇକି ଢାଙ୍କିକି ଭାଜିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ମଟରକୁ ଘୋଡ଼େଇକି ଭାଜିଲା ପରେ ଆମେ 5 ମିନିଟ୍ ପରେ ତାକୁ ଘୋଡ଼ଣିଟା ଉଠାଇକି ଏମିତି ଟିକିଏ ଗୋଳେଇ ଦେବା। ଆଉ ଯେହେତୁ ପାଣି ଆମେ କିଛି ପକାଇ ନାହାନ୍ତି, ତ ମଟର ଯଦି ଲାଗିଯିବ ଟିକିଏ ବି ଟେଷ୍ଟ ଭଲ ଲାଗିବନି। ତ ମଝିରେ ମଝିରେ ଆମେ ଥରେରୁ ଦୁଇଥର ଖଣ୍ଡେ ଆମେ ଏମିତି ଢାଙ୍କଣାଟା ଉଠାଇକି ତାକୁ ଗୋଳେଇ ଦେଉଥିବା। ଚାଲନ୍ତୁ ଟିକିଏ ଘୋଡ଼ଣିଟା ଉଠାଇକି ଦେଖିବା ଆମର ଚଣା ଭଜାଟା କେତିକି ହେଇଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ତେଲ ଅଲଗା ହେଲାଣି ଚଣା ଓ ଆଳୁଠୁ। ତ ଆମର 90% ରେଡ଼ି ହୋଇଗଲାଣି ଚଣା ଭଜା। ତ ବର୍ତ୍ତମାନ ସମୟ ହୋଇଯାଇଛି ଆମର ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟା ଥିଲା ତାକୁ ବ୍ୟବହାର କରିବାକୁ। ଆଉ ବିଶ୍ୱାସ କରନ୍ତୁ ସେହି ସାମଗ୍ରୀଟା ପକାଇଲା ପରେ ଚଣା ଭଜାର ସ୍ମେଲ୍ ଏତେ ଭଲ ଆସେ, ଆଉ ତା'ର ଟେଷ୍ଟ ମଧ୍ୟ ଦୁଇ ଗୁଣା ବଢ଼ିଯାଇଥାଏ। ତ ମୁଁ ଏଠି ବର୍ତ୍ତମାନ କିଛି ଛେଚା ରସୁଣ ପକାଇବି, ଆଉ ଛେଚା ରସୁଣ ଥରେ ପକାଇକି ଆପଣ ବି ଚଣା ଭଜା କରନ୍ତୁ, ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ରସୁଣ ପକାଇକି ତାକୁ ଭଲ ଭାବରେ ଟିକିଏ ଗୋଳେଇ ଦେବି, ଆଉ ତାକୁ ଆଉ ମୁଁ ଘୋଡ଼ଣିଟା ଘୋଡ଼େଇବିନି, ସେମିତି ଖାଲିକି ଛାଡ଼ିଦେବି ଲୋ ଫ୍ଲେମ୍ରେ। ଦେଖନ୍ତୁ ଆଉ ଏଇଠି ଆମର ଚଟପଟା ଚଣା ଆଳୁ ଭଜାଟା ରେଡ଼ି ହୋଇଗଲା। ଆକୁ ଆପଣମାନେ ପଖାଳ, ଭାତ, ରୁଟି, ମୁଢ଼ି ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି। ଆଉ ଯେମିତି ହେଲେ ବି ଆପଣ ଟିକିଏ ରସୁଣ ଛେଚାଟା ପକାଇବେ, ଦେଖିବେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ବା ମୋ ରେସିପିଟା ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଉ ଗୋଟେ ଆଜି ଗୋଟେ କଥା କହିବାକୁ ଚାହିଁବେ, ଆପଣ ଯଦି ମୋର ବ୍ଲଗିଂ ଚ୍ୟାନେଲ ବି ଦେଖିବାକୁ ଚାହୁଁଥିବେ ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।